ରାଜନୀତିରେ ହଲଚଲ। ଭାଙ୍ଗିବ କି ଜେଡିୟୁ ବିଜେପି ମେଣ୍ଟ? ବିହାରରେ ଦେଖିବାକୁ ମିଳିବ କି ମହାରାଷ୍ଟ୍ର ରାଜନୀତିର ଫର୍ମୁଲା? ମେଣ୍ଟରେ ସବୁ ଠିକ୍ ଅଛି ବୋଲି ଦୋହରାଇଲେ ଜେଡିୟୁ ଓ ବିଜେପି ନେତା। ମଙ୍ଗଳବାର ନୀତିଶଙ୍କ ବୈଠକ ଉପରେ ସମସ୍ତଙ୍କ ନଜର। ଗତ ଶନିବାର ଦିନ ଜନତା ଦଳ ୟୁନାଇଟେଡ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆର୍ସିବି ସିଂ ଦଳରୁ ଇସ୍ତଫା ଦେବା ପରେ ଏବେ ବିହାର ରାଜନୀତିରେ ଦେଖିବାକୁ ମିଳିଛି ହଟଚମଟ। ନୀତିଶ କୁମାରଙ୍କ ଶାସନରେ ବିହାରରେ କିଛି ଠିକ୍ଠାକ୍ ନାହିଁ। ନିଜେ ଦଳ ଛାଡ଼ିବା ସହିତ ଜେଡିୟୁର ଆହୁରି ଅନେକ ଦଳ ଛାଡ଼ିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ପରୋକ୍ଷରେ ସୂଚନା ଦେଇଛନ୍ତି ଆର୍ସିବି ସିଂ। ଆପ ଜରା ଦେଖ ଲିଜି ଇ ତ ବିଲକୁଲ ଡୁବତା ହୁଆ ଜହାଜ ହେ। ମୈଁ ତ ଅପନେ ସବର କରୁ ସେ କହୁଙ୍ଗା କି ଯହାଁ କାମ ହୋନା ୱହାଁ ଚଲୋ ଅପନେ ସାଥ ରହୋ ମଜବୁତି ସେ କ୍ୟା କରୋଗେ ଲୋଗା ଝୋଲା ଡୋ କରକେ। ଆର୍ସିବି ସିଂଙ୍କ ଏପରି ବୟାନ ପରେ ଏବେ ଅନେକ ଆଶଙ୍କା କରୁଛନ୍ତି ହୁଏତ ଆଗକୁ ନୀତିଶଙ୍କ ଦଳରେ ହୋଇପାରେ ବଡ଼ ଧରଣର ବିଭାଜନ। ଜେଡିୟୁର ଅନେକ ମନ୍ତ୍ରୀ ତଥା ବିଧାୟକ ନୀତିଶଙ୍କ ହାତ ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି, ଯାହାଦ୍ୱାରା ଭାଙ୍ଗିଯାଇପାରେ ବିଜେପି ଜେଡିୟୁ ମେଣ୍ଟ। ଏପରିକି ବିଜେପି ସହିତ ସମ୍ପର୍କ ରଖି ଆର୍ସିବି ସିଂ କିଛି ଗେମ୍ ପ୍ଲାନ୍ ଚିନ୍ତା କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଜେଡିୟୁ ତଥା ନୀତିଶଙ୍କ ପାଖ ନେତା। विधायक दल की बैठक बुलाई गई है, माननीय मुख्यमंत्री जी ने बुलाया है। श्री आरसीबी सिंह के प्रकरण के बाद जो परिस्थिति बनी है उस पर विधायकों की राय जानी। अन्य पक्ष रे कांग्रेस नेत्री सोनिया गांधी का सह नीतीश को फोन वार्तालाप एवं बिहार राजनीति रे नुआ चर्चा रो खोराक चुकाई छि। बीजेपी ठारु अलग हेले मुख्यमंत्री नीतीश कुमार आरजेडी वाम दल और कांग्रेस सह मिसी सरकार गठन करि पारंती बोली चर्चा हेउछि। ଏପରି ପରିସ୍ଥିତି ହେଲେ ଆର୍ଜେଡି ପ୍ରସ୍ତୁତ ରହିଛି ବୋଲି ପରୋକ୍ଷରେ ସୂଚନା ଦେଇଛନ୍ତି ଆର୍ଜେଡି ନେତା। ଅଗର ମାନ ଲିଜିଏ କି ଅଲଗ ହୋ ଗଏ ନୀତିଶ କୁମାର ବହାଁ ସେ ଔର ଅଲଗ ହୋ ଗଏ ତ ସ୍ୱାଭାବିକ ହେ କି ଭାରତୀୟ ଜନତା ପାର୍ଟି କହେଗି କି ସାହବ ଆପ ବିଶ୍ୱାସ ମତ ହାସିଲ କିଜିଏ ଉସ ବିଶ୍ୱାସ ମତ ମେ ହମ କ୍ୟା କରେଗେ ସରକାର କୁ ଗିରା ଦେଙ୍ଗେ। ହମାରା ତ ଦାୟିତ୍ୱ ବନତା ହେ କି ହଁ ଭାଇ ନିକଲେ ହେ ତ ହମ ସମର୍ଥନ କରେଙ୍ଗେ। ବିଗତ କିଛି ଦିନ ହେବ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କେତେକ କାର୍ଯ୍ୟକଳାପ ଏପରି ରାଜନୈତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ତେବେ ବିହାର ବିଜେପି ଓ ଜେଡିୟୁ ମେଣ୍ଟରେ କୌଣସି ସମସ୍ୟା ନାହିଁ, ବରଂ ମେଣ୍ଟ ଠିକ୍ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ ବୋଲି ଦୃଢ଼ ଭାବରେ କହିଛନ୍ତି ଉଭୟ ବିଜେପି ଓ ଜେଡିୟୁର ନେତା। ଏ ସରକାର ବନାନେ କି ସମ୍ଭାବନା ତ ଆପ ହି ଲୋକ ଦ୍ୱାରା ସୁନ ରହେ ସମଝେ ଏ ଅଭି କୁଛ ନହିଁ ଏସା କୋଈ କେ ଆସ ନହିଁ ଲଗାଇ ସବ କୁଛ ଠିକ ହେ। हम लोगों का तो ऑल एज वेल है और लंबे समय से हम लोग साथ चल रहे हैं, साथ हैं और साथ रहेंगे। बिहार में बदलुवा राजनीतिक परिस्थिति समीक्षा पाई मंगलवार दिन मुख्यमंत्री नीतीश कुमार एक गुरुत्वपूर्ण बैठक डकाई। बैठक पर समस्त आशंका और राजनीतिक गुजब उपरू पर्दा हटियो बोली कहा। ब्यूरो रिपोर्ट, ऑगस्ट न्यूज।